ଆପଣ ସ୍କୁଲର ୟୁନିଫର୍ମ ପିନ୍ଧିକରି କାହିଁକି ଆଜ୍ଞା ମଦ ପାଣି ପିଇକରି ଏନ୍ତା ରୋଡ଼ ରାସ୍ତାରେ ପଡ଼ୁଛନ୍ ଆଜ୍ଞା? ଆଜ୍ଞା ଆପଣ ଗୋଟେ ଶିକ୍ଷକ ପରେ ଆଜ୍ଞା ଆପଣ ସ୍କୁଲର ୟୁନିଫର୍ମ ପିନ୍ଧିକରି କାହିଁକି ଆଜ୍ଞା ମଦ ପାଣି ପିଇକରି ଏନ୍ତା ରୋଡ଼ ରାସ୍ତାରେ ପଡ଼ୁଛନ୍ ଆଜ୍ଞା? ଆପଣ ଗୋଟେ ଶିକ୍ଷକ ପରେ ଆଜ୍ଞା ଆଉ ଆପଣ ଯଦି ମଦ ପାଣି ପିଇକରି ଏନ୍ତା କରିବେ ବୋଲେ ଛୁଆମାନେ କେନ୍ତା ପାଠ ପଢ଼ାଉଥିବେ ସେ?